ভিতরে শয়তান সবার হইছে শয়তান। মু গোটাই শয়তান গোটাই বদমাস গোটাই পোকে। কিন্তু রানী তুমি কଣ? সেদিন রামচন্দ্র বনবাস যাইଥିଲେ পিতৃ সত্য রক্ষা করিবা পাই। ହେଲେ ଆଜି ଏ ରାମଚନ୍ଦ୍ର ବନକୁ ଆସିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇ। ସୁମିତ୍ରା କହୁଛି ଟିକିଲି ଯିବ। ଆଉ ତମେ ଯଦି କିଛି ପ୍ରତିବନ୍ଧକ ସୃଷ୍ଟି କର ତାହେଲେ ସୁମିତ୍ରା ମର୍ଦ୍ଦରାଜ ଏ ଘରେ ଏମିତି ପ୍ରଳୟ ସୃଷ୍ଟି କରିବ ଯେ ଲଜ୍ଜାରେ କାହାକୁ ମୁହଁ। ତୁ ପୁରା ହଉଛୁ ମୋ ବାଘ ଶିକାରର ରାଣୀ ମହୁମାଛି। ଛୁନା କହୁଛୁ ମତେ ଛୁନା। ମତେ ଛୁଇଁଲେ ତୁ ଜଳି ଯିବୁ, ଜଳି ପଡି ପାଉଁଶ ହୋଇଯିବୁ। କାହିଁ ତୁ କିଏ କି? ଉଗ୍ରତାରା ନା ମା ଭୈରବୀ, ଚଣ୍ଡୀ ନା ଚାମୁଣ୍ଡୀ? ତତେ ଛୁଇଁଦେଲେ ମୁଁ ଜଳିଯିବି। ଦେଖିବା ସେ ନିଆଁରେ ଥରେ ଜଳିବା। ଭବିଷ୍ୟତରେ ଏଇ ମାନେ ତ ଜୀବନ ମାଗିବେ। ମୁଁ ସେଇ ଶୁଭ ଦିନକୁ ଅପେକ୍ଷା କରିଛି ବାପା, ଯୋଉଦିନ ମୋ ଭାଇ ଭଉଣୀ ମାନଙ୍କ ଭିତରେ କାହାର କିଛି ଦରକାର ପଡିବ ଆଉ ମୁଁ ହସି ହସି ମୋ ଜୀବନ ଦେଇଦେବି। ତମେ ଜାଣିନା ବାପା, ପୁଅ ହଉ କି ଝିଅ ହଉ, ବାପା ମା କୋଳକୁ ଯିଏ ଆଗ ଆସେ ତାକୁ ବାଘ ମୁହଁକୁ ଯିବାକୁ ପଡେ। ମୋ ପିୟୁଷର ହାର୍ଟ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରି ସାରିଛି। ଈଶ୍ୱର କରନ୍ତୁ ଆଉ 3 ଲକ୍ଷ ଟଙ୍କା ଭଲରେ ଭଲରେ ଯୋଗାଡ଼ ହେଇଯାଉ, ତାହେଲେ ମୋ ଭାଇ କି ବଞ୍ଚିବା ପାଇଁ ମୁଁ ତମକୁ ଲୁଚ ଛପି ବାଘ ମୁହଁକୁ ଚାଲିଯିବି। ଏଇଟା ଆମ ଘରର ଗୋଟାଏ ଚାକର। ତମ ଭଳି ଉଦ୍ଧତ ସ୍ତ୍ରୀ ମାନଙ୍କ ପାଖରେ ସ୍ୱାମୀର ତ ଅନ୍ୟ ନାମ ହଉଛି ଚାକର। ସ୍ୱାମୀ କି ସେଇମାନେ ଚାକର ସଜେଇ ଦିଅନ୍ତି ଯୋଉମାନଙ୍କ ଇଜ୍ଜତ ବିଚ୍ ରାସ୍ତାରେ ନିଲାମ ହେଇଯାଏ। କହିବାକୁ ଗଲେ ସେମାନେ ସ୍ତ୍ରୀ ରୂପରେ। ଭାଇ ପ୍ରଣାମ। ହଁ ପ୍ରଣାମ ପ୍ରଣାମ। କଣ ଭାଇ ଚମି ପଡିଲ କି? ଇତି ତୁ ଏଠି? ଏ ଭାଇ ଚିହ୍ନି ଦେଲ କି? ଭାଇ ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ ତମେ ଦେ। ବାବା ଆପଣଙ୍କ ମଠ କୋଉଠି? ପୁଣି ସେଇ ପ୍ରଶ୍ନ, ବାରମ୍ବାର ସେଇ ପ୍ରଶ୍ନ, ଘନ ଘନ ସେଇ ପ୍ରଶ୍ନ। କାହିଁକି ବସା ଆମ୍ଭ ମଠଟି ତୁମ୍ଭର କାମ କ'ଣ? କିଛି ନାହିଁ କିଛି ନାହିଁ ବସା, ଆମ୍ଭର ମଠ କେଉଁଠି ନାହିଁ, ସ୍ଥାୟୀ ମଠ କେଣେ ନାହିଁ। ଆମ ଝୁଲା ଯୋଉଠି ଆମ ମଠ ସେଇଠି, ଆମ ଝୁଲା ଯୋଉଠି ଆମ ମଠ ସେଇଠି। ତୁମେ ଯଦି ରାଜି ହବ ହବ ଏଇଠି, ହରିଓ ଝୁଲା ଯୋଉଠି ଆମ ମଠ ସେଇଠି। ହରିଓମ ତ ନାଗର କଳା ନାଗର। ଏମିତି ନା ତତେ କିଏ ଦେଇଛି ରେ? ସେ ଯିଏ ଦେଇଛି ଠିକ କରିଛି। ତୋ ପିଲାର ବାପା ମାର ପରିଚୟ ନାହିଁ, ତାର ପୁଣି ନାର ଆବଶ୍ୟକତା କ'ଣ ହବ? ଜନ ହଜି ଯାଉ କି ତ ମନ ହଜି ଯାଉ, ଡବଲ ମାଇପ ଯାର ନୀତି କଜିଆ ତାର। ତମେ ଜେସିବି ମେସିନ୍ କୁ ମୁଁ ଡାଲା ଅଟୋ, ତମେ ମୋ ଡାଲା 133 କୁ ନେଇକି ଏକାଥରେ ଆଳୁ ଚକଟା କରିଦବ। ମୁଁ ତମକୁ ବାହା ବିଶ୍ୱାସ କର, ତୋ ପଇସାରେ ଶାଢ଼ୀ କିଣି ମୁଁ ତୋ ପାଖକୁ ଆଣିନି। ଷ୍ଟେସନରେ କୁଲି ମୁଠିଆ କାମ କରି ତୋ ପାଇଁ ଶାଢ଼ୀଟା ଆଣିଛି। ଇଏ ଶାଢ଼ୀଟା ତୋ ଭାଇର ଭିକ ମଗା ପଇସା ନୁହେଁ ଲୋ, ତୋ ଭାଇର ମେହନତ ପଇସାରେ କିଣା ହେଇଛି। ତମେ ତମେ ମୋ ଝିଅ ଲେଖାକୁ ଭୁଲି ଯାଅ। କ'ଣ କହିଲେ ମାଉସୀ? ମୁଁ ଲେଖାକୁ ଭୁଲିଯିବି? ଏଇ ସେଇ ଧୂସର ପାହାଡ଼କୁ ପଚାରିଲେ ସେ କ'ଣ ଝରଣାକୁ ଭୁଲି ଯାଇପାରିବ? ଆକାଶରେ ହସା ବାଦଲକୁ ପଚାରିଲେ ସେ କ'ଣ ବର୍ଷାକୁ ଭୁଲି ଯାଇପାରିବ? ଗାଁ ମୁଣ୍ଡରେ କୁଳୁକୁଳୁ ହେଇ ବହି ଯାଉଥିବା ନଈଟାକୁ ପଚାରିଲେ ସେ କ'ଣ ସାଗରକୁ ଭୁଲି ଯାଇପାରିବ? ମୋ ଦେହ ହେଲେ ଲେଖା ମୋ ଆତ୍ମା, ଆତ୍ମାକୁ ଛାଡ଼ି ଦେହଟା ବଞ୍ଚିବ କେମିତି? ତମେ ସେଇ ଗୋଲେଖରା ମୁରଲି ନା? ଇରେ ହେଇରେ, ତମେ ଆସି ଏଠି, ମୁଁ ତମକୁ ସିଆଡ଼େ ଖୋଜୁଛି। ହେଲେ ସେଦିନ ପରିକା ତମେ ତ ଆଜି ଦେଖାଯାଉନ। ଆଉ କେମିତି ଦେଖାଯାଉଛି? ଏ ଶଙ୍ଖା ସିନ୍ଦୁର ପିନ୍ଧି ନା, ସେଦିନ ଅପେକ୍ଷା ତମେ ଭାରି ସୁନ୍ଦର ଦେଖାଯାଉଛ। ହଁ, ମୋର ବାହାଘର ହେଇଯାଇଛି
ଆଉ ଏଇଟା ହଉଛି ମୋ ଶାଶୁ ଘର। ହେଲେ ମୋର କିନ୍ତୁ ବାହାଘର ହେଇନି। ମାନେ ଆମ ଗାଁରେ ଝିଅ କାଳି ସବୁବେଳେ ମତେ ଖତେଇ ହୁଏ, ମତେ କାଳେ କୋଉ ଝିଅ ବାହା ହେବେନି। ମୋର କଣ ବଳ ପାଉଛି? ରୋଷେଇ କରିବାକୁ ସିନା ତ ବଳ ପାଇଲାନି, ହେଲେ ଏମାନଙ୍କୁ ଝାଡୁରେ ପିଟିବାକୁ ତ ବଳ ପାଇଲାନି। ଜୋତାରେ ବାଡେଇ ପାରିଲୁନି ଏମାନଙ୍କୁ। ଚାଲ ବିଛେଇ ଦେଇଛି। ସାରା ଚଢେଇଟା କହୁଥିଲା ମତେ ମାରିବ। ତମେ ମଦ ପିଇଛ? ହଁ ମଦ ପିଇଛୁ। କିନ୍ତୁ କାହିଁକି ସେ ବିଷ ଗୁଡା ପିଇଲ? କିଏ କହିଲା ମଦ ବିଷ ବୋଲି? ଆରେ ମଦ ତ ହଉଛି ସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟେ ପରଫେକ୍ଟ ମେଡିସିନ। ତା ବୋଲି 5 ଦିନ ହେଲା ତମେ ଘରକୁ ଆସିବନି? ଘର ଘର କାହିଁ? ଆରେ ଘର କାହିଁ କାହିଁ ଘର ଘର ତ ଇଏ ହେ ପୃଥିବୀ ଉପରୁ କେବେଠୁ କୁଆଡେ ହଜି ଗଲାଣି। ଆରେ ଏଇଗୁଡ଼ା ସବୁ ଯୋଉ ଘର ବୋଲି କହି ଭ୍ରମ ସୃଷ୍ଟି କରୁଛନ୍ତି, ଏ ଘର ନୁହେଁ, ଘର ନୁହେଁ। এইটা সিমেন্ট বালি মিশ্রিত নচেত নড়া ছপরে বন্ধা হইଥିବା ଗୋଟେ ଗୋଟେ ନିର୍ଜୀବ ସ୍ଥିର এই তোমার অপরি তুমি চিরাপটা বহুত কানি আউ কাহা পাই কোন হেই পারে এই গোপিয়া পাই শ্রীমন্দির নেতঠু আহুরি বড় লপুড়ি আহুরি অধিকা। আরে কাহিଁକି ସାରା ଜୀବନ ମତେ ଯନ୍ତ୍ରଣା ଜଳେଇବାକୁ ଛାଡ଼ି ଚାଲି ଗଲୁ? ସମେତ ମୋ ଭୁଲ ପାଇଁ ତୁ କଣ ମତେ କ୍ଷମା କରିବୁନି? ଆଲୋ ସମେତ, ସବୁ ସନ୍ଦେହରେ ପାପ ସମ୍ପର୍କ ନଥାଏ ରେ। ଏମିତି କିଛି ସନ୍ଦେହ ଥାଏ ଚୌଥିରେ ଖାଲି ପୁଣ୍ୟ ଥାଏ। किए पाई जाए किए खोजू थाए हो जाए नीला हसी जीबी ओमा बस्यारा चंद्रा ओमा बस्यारा चंद्रा जन्हा हजी जाओ कि तो मन हजी जाओ हजी जाओ कि तो मन हजी जाओ जिथे थर हजिले भी मते मिल ମୁଁ ମୋହିନୀ ମନ ମୋହିନୀ ମାୟାବିନୀ। କିଏ କୁଆଡେ ଚାଲି ଯାଉଛ? ମୋ ଗୋବିନ୍ଦ କାକା ନା ଏ ଘରର ଚାକର? ମୋ ଜୀବନ ଦାତା ନା ଏ ଘରର ହିସାବ ଖାତା? ମୋ ପିଲା ଦିନ ନା ଏ ଘରର ପୁରୁଣା ଦିନ? ମୋ ଭକିଲା ବର୍ଷା, ତୁ ମତେ ଚାକର କହି ପାରିଲୁ? ତମର ବେଶଭୂଷା ଯାହା ତମକୁ ଚାକର ଛଡା କଣ କରିପାରିଥାନ୍ତି? ଭଲ ପୁରସ୍କାର ଦେଇଦେଲୁ ଲୋ। ଏମିତିକା ପୁରସ୍କାର ଆଜି ଯାଏ ଏ ଦୁନିଆରେ କୌଣସି ପ୍ରେମିକା ତା ପ୍ରେମିକକୁ ଦେଇନଥିବ। ହେଲେ ବର୍ଷା, ନ କରିଛି କେତେ ଉପରେ କୋଣ ନେଇଛି ତତେ? ମତେ ଚାକର କହିପାରିଲୁ? ହେଲେ ମୁଁ ତତେ କଥା ଦଉଛି, ତୁ ତ ମୋ କଥା ସବୁବେଳେ ରଖି ଆସିଛୁ, ଆଉ ଆଜି ବି ମୁଁ ତୋ କଥା ରଖି ଚାଲି ଯାଉଛି। ବଞ୍ଚିଥିବା ଯେ ଆଉ ଏଠିକି ମୁଁ ଜମା ଆସିବିନି। ମୁଁ ପରା ତତେ ଭଲ ପାଇଲ ବର୍ଷା, ମୁଁ ସତ କହୁଛି। ତତେ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି। ନିଜର ରକ୍ତର ଭଉଣୀଟାକୁ ଆପଣ ବେ ଭଉଣୀ ମୋର ମାଇଲି ମୁଁ, ତୁ ଏମିତି ଥରୁଛୁ କାହିଁକି? ଆଉ କେତେ ଦିନ ଭାଇ ପାଖେ ରହିଲେ ଛାତି କି ପଥର କରି ହୁଏ? ପଥର ନୁହେଁ ଭାଇ, ଟାଟା ଷ୍ଟିଲ୍ ହବା। ମଣିଷ ଜୀବନ ଯେବେ ହୁଏ ସାରା ଉପର ବାଲା ବି ତାକୁ ଦିଏ ନା ସାରା। ସବୁ ମନେ ଛଳନାର ସବୁ ମନେ ଛଳନାର
जियरंधु दुख देगा तारा दी बंधु दुख देगा तारा दी बंधु हेलो आइलानी मो मल्ली मल्लीर दरकार नहीं आउ से गात चुली एमिति कौन कौच जे रसर कली केमिति कहबी कह म फुसरा दिया सिली मु फुसुरा दिया सिली मु जमा जले नहीं हेले तम हाथ रे चूड़ी पिंधि देबा पई सेई दिनठु मु तुमको खोजी चलीची गोपी ता माने तमे कहबा को चाहूछ से दिन मो मथा तमे सिंदूर पिंधाई देइछ आ मु तम स्त्री हेई जाईची गरत को कहीं ना जोटा ता पाखे अच्छी सेटा तम पाखे नहीं जोटा तम पाखे अच्छी सेटा ता पाखे नहीं तम पाखे अच्छी अहंकार ता पाखे अच्छी सहनशीलता तम पाखे अच्छी बड़ लखी पणिया और ता पाखे अच्छी मनीष पणिया मोर लेट हो मास्ती बाय आजकल 12,000 टकिया स्वामी मानू कौन स्वामी को आजे सेमान को पति परमेश्वर को आजा घोड़ा डिंबोटा को आजे खंडे साड़ी किनी द्वार दम नहीं ये पूरी पति परमेश्वर हे गला दशरथ सिना ऋषि अभिशाप हाराम कही पुत्र सुखरे प्राण छाड़िले रामचंद्र तांकर कौन दोष थिला से कहीं बापा को सबको किने कांध दे पार्लेनी बापा को जुईरे निया दे पार्लेनी से पूरा प्रभु रामचंद्र बापा को सबको कांधरे उठे निज ना राम नाम सत्य कही पारिबेनी बोली से कोन एमिति लीला रचना कले ए मम्मी तो जब जमा छाड़ी मिली बे तो साला मुखाटा मो समत आगे खोले कह देबे तू कहा करे कहिबा गुरु सब दिन पई तो मुहटा को मुख क्लच कर दे अब काली सकाळ अरे दानो तू आज तू मो पाख रहिबू मो करे मो पुओ हे तमे सत कहछ मां मु तुम पुओ हेबी तो मां को छाड़ी तू कोन चली जीवनी तो की कथा कहछ मां को छाड़ी पुओ कोन केबे कोठी की जाई पारे हां कर्म दोष थिले मां को छाड़ी पुओ केवल गोटे जगह को जाई पारे कोठी की जानि छ असाणी की ए मुरली तुमको कथा दउची मां जीवन में केबे भी किसी भूल करबनी ये देखु ना एते भोक होतिला तुम सहित दीपद कथा हे भोक मोर करे उठे गलानी माँ पिला माने तांको माँ को देखिले पेट पूरी जाए ना काई तू तो कथा न से तो खाइबा कथा मो पूरा पूरी भूली जाईची तू एठी बसिता मु तो पई खाइबा दुनिया से कोठी की जीवनी एठी बसते शीघ्र नहीं के सुना